जय श्री जगन्नाथ भाई माने आज आमे से प्रेडिक्शन सीरीज रो आगो को बढ़िबा। सर्वप्रथम गुरुदेव गणपति और जगदम्बा को प्रणाम करी आज आमे हमर राष्ट्र सेशन को आगो बढ़ेबा। राष्ट्र सेशन क्रम रे आमे स्थिर कारक ऊपर इनसाइट गुडा को शेयर करिबा। आज हमर इनसाइट हबो लग्न। लग्न रो 12टा वीडियो बनिबो। लग्न रे जदि गोटे गोटे ग्रह रहिबे ताले तार कोन इंपैक्ट रहइबो अकॉर्डिंग टू शास्त्र आमे से विषय रे आलोचना करिबा। लग्न भावरु कोन कोन देखा जाय लग्न होच तुमे निजे जातक निजे होची तार लग्न। लग्न भावरु प्रथम देखा जाय तुमर कैरेक्टर केमती हो, ତମର ଫେସ୍ କେମିତି ହବ, ତମ ରୂପ କେମିତି ହବ, ତମ ଲକ୍ଷଣ କେମିତି ହବ, ତମର ଦୋଷ କଣ ରହିବ, ତମର ବର୍ଣ୍ଣ କଣ ରହିବ, ତୁମ ସୁଖୀ କେତେ ହବ, ତୁମେ କେତେ ନିଜେ ମେଣ୍ଟାଲି ସାଟିସ୍ଫାଏଡ ରହିବ। ଠିକ ଅଛି, ତୁମେ ନିଜେ ତୁମର କ୍ୟାରେକ୍ଟର ତୁମର ବିହେଭିୟର। ଠିକ ଅଛି, ତମ ଫେସ୍ ଏଇ ସବୁ ଫେସ୍ ମାନେ ତମର ଯୋଉ ହେଡ ର ପାର୍ଟ ଲଗ୍ନ ହଉଛ ତୁମେ ନିଜେ। ଏବେ ଯଦି ଲଗ୍ନରେ କାହାର ରବି ବସିଗଲା, ସୂର୍ଯ୍ୟ ବସିଗଲା, ଭାଇ ମନେ ରଖିଥାଅ, ବିଲିଭ ମି, କୌଣସି ଗ୍ରହ ଖରାପ ନୁହଁ, କୌଣସି ଗ୍ରହ ଭଲ ନୁହଁ। ପ୍ରତ୍ୟେକ ଗ୍ରହର କିଛି ନା କିଛି ଦୁର୍ଗୁଣ ଅଛି, ପ୍ରତ୍ୟେକ ଗ୍ରହର କିଛି ନା କିଛି ସୁଗୁଣ ଅଛି। ଏଟା ସ୍ଥାନ କାଳ ପାରତ୍ର ବିଶେଷରେ। ଯଦି କାହାର ଲଗ୍ନରେ ଭାଇ ରବି ବସିଗଲା ତାହେଲେ କଣ ରବି ସବୁବେଳେ ସେଇ ଫଳଟା ଦବ? ଏମିତି ହୁଏ। କୌଣସି ଗ୍ରହ ତାର କେତେବେଳେ ଫଳ ଦିଏ ନା ଯେତେବେଳେ ତାର ଦଶା ସମୟ ଆସେ। ଦଶା ମାନେ କଣ ନା ମେଜର ପିରିୟଡ। ଯୋଉ କୁଣ୍ଡଳୀର 12ଟା ଭାବରେ ଯୋଉ 9ଟା ଗ୍ରହ ବସିଛନ୍ତି ସେ ସଦା ସର୍ବଦା ଆକ୍ଟିଭେଟେଡ, ବଟ ତାଙ୍କର ରେଜଲ୍ଟ ପ୍ରିଡୋମିନାଣ୍ଟଲି କେତେବେଳେ ଶୋ କରିବ ନା ଯେତେବେଳେ ତାଙ୍କର ଦଶା ଆସିବ। ସେ ଦଶାରେ ସେ ପ୍ଲାନେଟ ଟା କୋଉ ଘରେ ବସିଛି ସେଟା ବି ବହୁତ ମାଇନେ ରଖିବ, ଏବଂ ସେ ଦଶାରେ କୋଉ ଲଗ୍ନ ହଉଛି ତା ଜାତକ ଅନୁସାରେ ସେଟା ବି ବହୁତ ମାଇନେ ରଖିବ, ଯାହା କହନ୍ତି ଦଶା ଲଗ୍ନ ଟେକ୍ନିକ। ଓଲ୍ଡ କ୍ଲାସିକ ରେ ଅଛି ଯଦି କୌଣସି ଗ୍ରହ ତୁମର ଧର କାହାର ଧର ମିଥୁନ ଲଗ୍ନ କିନ୍ତୁ ତାର ବୃହସ୍ପତି ବସିଛନ୍ତି ଧନୁ ଘରେ, ଏବେ ବୃହସ୍ପତିର ମହାଦଶା ଚାଲିଛି, ତାହେଲେ ଓଲ୍ଡ କ୍ଲାସିକ କହିବ ଯେ ତୁମେ କିଛି ସମୟ ପାଇଁ ସେ ତୁମେ ଭୁଲିଯାଅ ତାର ମିଥୁନ ଲଗ୍ନ ବୋଲି। ଯୋଉ ଗ୍ରହର ଦଶା ଚାଲିଛି ତା ସେଇ ଗ୍ରହକୁ ସେଇ ଗ୍ରହ ଯୋଉ ଘରେ ବସିଛି ସେଇ ଘରର ଲଗ୍ନ ମାନିକି ତାପରେ ପ୍ରେଡିକ୍ସନ କର, ତାକୁ କହନ୍ତି ଦଶା ଲଗ୍ନ ଟେକ୍ନିକ। ଏବେ ଯଦି କାହାର ଲଗ୍ନରେ ରହିଲା ରବି, ରବି ତାର ସ୍ଥିର କାରକ ତତ୍ଵ ଦେଖେଇବ। ଭାଇ ଲଗ୍ନରେ ରବି ଥିଲେ ଭାଇ ତାର ଦଶା ଆଉ ଅନ୍ତର୍ଦଶାରେ ଏଇଟା ନିଶ୍ଚିତ ଭାବରେ ଦେଖିବା ପାଇଛି ଲୋକଙ୍କୁ ହେଡ ରିଲେଟେଡ ଯୋଉ ମାଇଗ୍ରେନ ରିଲେଟେଡ ଇସ୍ୟୁ ରହେ, ନହେଲେ ଲୋକଙ୍କର ମୁଣ୍ଡ ଅଧିକ ମାତ୍ରାରେ ଗରମ ରହେ, ଆଉ ମେ ବି ତାକୁ ଆଇ ରିଲେଟେଡ ପ୍ରୋବ୍ଲେମ ହେଇପାରେ। ଏତଦ୍ ବ୍ୟତୀତ ଏଇଟା ହେଲା ତାର, ଏଇଟା ସେ ଦେବ ହିଁ ଦବ, କାରଣ ସୂର୍ଯ୍ୟ ଉତ୍ତାପର କାରକ, ସେ ଲଗ୍ନରେ ବସିଛି, ସୂର୍ଯ୍ୟ ହଉଛନ୍ତି ସରକାରର କାରକ, ପଜିଟିଭ ବି ଦବ। ସୂର୍ଯ୍ୟଙ୍କର ଭଳି ତୁମକୁ ଫେମ ମିଳିବ, ଯଶ ମିଳିବ, ଖ୍ୟାତି ମିଳିବ, ବଡ ମିଳିପାରେ, ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ ସୁବିଧା ମିଳିବ, ସବୁ ମିଳିବ, ପ୍ରୋଭାଇଡେଡ ଏ 3ଟା ଜିନିଷ ଆଡ ଅନ୍ ମିଳିବ ରେ ଭାଇ, ଯେମିତି ହେଲେ ମିଳିବ। ତେଣୁ ଆଜିର ଆମେ ସିରିଜ ଯୋଉ ଆରମ୍ଭ କରିଛେ, ଆମେ ଲଗ୍ନରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନେଟ ବସିଲେ କଣ କଣ ହବ ତାପରେ ଗୋଟେ ଗୋଟେ ଛୋଟ ଇନସାଇଟ ଭିଡିଓ କରୁଛେ। ଏଟାକୁ ଆମେ ଆଗକୁ କରିକି ଯିବା। ଲଗ୍ନରେ ଯଦି ସୂର୍ଯ୍ୟ ରବି ବସିଲେ, ଲଗ୍ନରେ ଯଦି ଚନ୍ଦ୍ର ବସିଲେ, ତାର ସ୍ଥିର କାରକ ତତ୍ଵ ହିସାବରେ ଓଲ୍ଡ କ୍ଲାସିକ ମାନେ କଣ କହିଛନ୍ତି ସେଇ ବିଷୟରେ ଆଲୋଚନା ଜାରି ରଖିବା। ଆଜିର ସେସନ ପାଇଁ ଏତିକି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।